ହ୍ୟାଲୋ ହାଇ ସାଙ୍ଗମାନେ, ରାଧେ ରାଧେ। ଚାଲନ୍ତୁ ଆଜି ମଣ୍ଡା ପିଠା ବନେଇବା। ମଣ୍ଡା ପିଠା କେଉଁଥିରେ ଜାଣିଛନ୍ତି? ସୁଜିରେ। ପ୍ରଥମେ କଢ଼ାରେ ପାଣି ଦେଇଦେବା, ସେଥିରେ ଟିକେ ଲୁଣ ପକାଇ ଦେଇକି ଆଉ ଟିକେ ଟେଷ୍ଟ ପାଇଁ ଚିନି ଦେଇଦେବା। ପାଣି ଭଲ ଭାବରେ ବି ଏପଟେ ଫୁଟି ଯାଇଛି। ଏବେ ସୁଜିକି ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳେଇବା। ଯେମିତି ଚୁନା ଖଳି କରାଯାଏ ସେମିତି ସୁଜିକି ବି ଖଳି ଧରିଦେବା ପ୍ରଥମେ। ଭଲ ଭାବରେ ଏପଟେ ଆମେ ଗୋଳେଇବା, ଏଣେ ସୁଜିକି ବି ପକାଇ ଚାଲିଥିବା। ଯେହେତୁ ଆମେ ସୁଜିର ମଣ୍ଡା କରୁଛନ୍ତି, ତାକୁ ଭଲ ଭାବରେ ଗୋଳେଇ ଦେବା। ଏପଟେ ଦେଖ, ସୁଜି ବି ଭଲ ଭାବରେ ଖଳି ଧରି ଆସିଲାଣି। ଦେଖ, ଆମର ଏବେ ଖଳି ଧୀରେ ଧୀରେ ପ୍ରସ୍ତୁତ ହେବାକୁ ଲାଗିଲାଣି। ଏପଟେ ଦେଖ, ଏବେ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ଏବେ ସେ ଖଳିକୁ ଆମେ ଗୋଟେ ଜାଗାକୁ ଖୋଲିଦେବା। ଗୋଟେ କୋଲାରେ ମୁଁ କଦଳୀ ପତ୍ର ପକାଇ ଦେଇଛି, ଆଉ ଏବେ ସେ ଖଳିକି ସେଥିରେ ଖୋଲିଦେବା। ଦେଖ, ସବୁ ଖଳିକି ସେଥିରେ ଖୋଲି ଦେଇଛି। ଏବେ ପୁର ପାଇଁ ପ୍ରସ୍ତୁତି। ଏବେ କଡ଼ାରେ ପାଣି ଦେଇ ସେଥିରେ ଚିନି ଦେବା, ଆଉ ଟିକେ ଲୁଣ ଦେଇ ନଡ଼ିଆକୁ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଦେଖ, ଭଲ ଭାବରେ ଗୋଳେଇଲା ପରେ ତା କଲର୍ କେମିତି ଲାଲ କଲର୍ରେ ପଳେଇ ଆସିଛି। ଏମିତି ଗୋଲ୍ଡେନ୍ କଲର୍ ଆସିଲା ପରେ ତାକୁ ଏବେ ଆମେ ଖୋଲିଦେବା। ଆମର ପୁର ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଏବେ କଡ଼ା ବସାଇ ସେଥିରେ ତେଲ ଦେଇଦେଇ ତେଲ ଗରମ ହେବାକୁ ଛାଡ଼ିଦେବା। ଏପଟେ ଆମେ ରଖିଥିବା ସୁଜି, ଏପଟେ ରଖିଥିବା ଖଳିକୁ ଆମେ ମଣ୍ଡା ଏବେ ଆମେ ମଣ୍ଡା ପ୍ରସ୍ତୁତ କରିବା। ଏ ପ୍ରକାର ସବୁ ମଣ୍ଡାକୁ ଆମେ ପ୍ରସ୍ତୁତ କରିଦେବା। ଏପଟେ ମୁଁ ବନଉ ବନଉ ସେପଟେ ଦେଖନ୍ତୁ, ଏବେ ଆମ ବୋଉ ବି ବନେଇଗଲେଣି। ଆମର ମଣ୍ଡା ପ୍ରସ୍ତୁତ ହେଇଯାଇଛି, ଏପଟେ ତେଲ ବି ଗରମ ହେଇଯାଇଛି। ଚାଲନ୍ତୁ, ମଣ୍ଡା ସେପଟେ ବୋଉ ବନଉ ବନଉ ଆମେ ବି କିଛି ଛାଣି ନେବା। ଏପଟେ ତେଲ ଗରମ ହେଇଯାଇଛି, ସେପଟେ ବୋଉ ଆଉ ମଣ୍ଡା ବନଉଥାନ୍ତୁ, ଆମେ ଏପଟେ ଛଣାଛୁଣି ଆରମ୍ଭ କରିଦେବା। ପ୍ରଥମେ ଗରମ ତେଲରେ ମଣ୍ଡାକୁ ପକାଇଦେବା, ତାକୁ ଭଲ ଭାବରେ ଏପଟ ସେପଟ ଟିକେ ମଝିରେ ମଝିରେ କରିଦେବା। ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି, ଦେଖନ୍ତୁ। ଦେଖ, ଏବେ ବି ଗୋଲ୍ଡେନ୍ କଲର୍ ଆସିବା ଆରମ୍ଭ କରିଦେଲାଣି। ଭଲ ଭାବରେ ଏବେ ମଣ୍ଡାଟି ଗୋଲ୍ଡେନ୍ କଲର୍ ଆସିବା ଆରମ୍ଭ କରିଦେଲେ। ଏବେ ଦେଖନ୍ତୁ, ମଣ୍ଡା ଆମର ପ୍ରସ୍ତୁତ ହେଇଗଲା। ଏମିତି ସବୁ ମଣ୍ଡାକୁ ଆମେ ଛାଣି ନେବା। ଏମିତି ସବୁ ମଣ୍ଡାକୁ ଆମେ ଧୀରେ ଧୀରେ ଛାଣି ପକାଇବା। ସବୁ ପ୍ରକାର ମଣ୍ଡା ବି ଆମର ଛଣା ଧୀରେ ଧୀରେ ଆରମ୍ଭ ହେଇଗଲା। ଏମିତି ଆମେ ମଣ୍ଡାକୁ ସବୁ ଛାଣିଦେବା। ଏପଟେ ଦେଖିବା, ଏପଟେ ଦେଖନ୍ତୁ, ଆମର ମଣ୍ଡା ସବୁ ବି ପ୍ରସ୍ତୁତ ହେଇଯାଇଛି, ଆଉ ମଣ୍ଡାଟା ପୁରା ଟେଷ୍ଟି ବି ହେଇଛି। ଗରମ ଥିଲା, ଭାତ ଛେକ ଲାଗିଗଲା। ରହିଲି, ରାଧେ ରାଧେ।